ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନେ ଦେଖିବେ ପ୍ରଥମ ଶ୍ରେଣୀ ଶିକ୍ଷଣ ସୋପାନ ରେଜିଷ୍ଟର, ଯାହାକି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଉପରେ ପର୍ଯ୍ୟବସିତ ଅଛି। ଶିକ୍ଷାବର୍ଷ 2025-26 ପାଇଁ ରହିଛି। ଆମେ ଏହି ଭିଡ଼ିଓରେ ଦେଖିବା ସେପ୍ଟେମ୍ବର ମାସର ଶିକ୍ଷଣ ସୋପାନ ରେଜିଷ୍ଟରଟିକୁ କିପରି ପୂରଣ କରିବା। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କ ପାଇଁ କାର୍ଯ୍ୟରେ ଆସିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ଦେବେ ଏବଂ ଯେଉଁ ବନ୍ଧୁମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ଅନୁରୋଧ, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବେ। ଆପଣମାନେ ଭଲ ଭାବେ ଜାଣିଛନ୍ତି, ଏଠି ଆମର ରୋଲ୍ ନମ୍ବର ଦେଇଛି, ଶିକ୍ଷାର୍ଥୀଙ୍କ ନାମ ଦେଇଛି। ଏଠି ଆପଣମାନେ ପ୍ରତି ପିଲାଙ୍କ ରୋଲ୍ ନମ୍ବର ଅନୁଯାୟୀ ତାଙ୍କ ନାମ ଲେଖିଦେବେ। ଏଠି ଆପଣମାନେ ସର୍ବମୋଟ 30 ଜଣଙ୍କର ନାମ ଚଢ଼େଇ ପାରିବେ। ଏଠି କିନ୍ତୁ 40 ନମ୍ବର ପର୍ଯ୍ୟନ୍ତ ଦେଇଛି। ଶିକ୍ଷଣ ସୋପାନ ରେଜିଷ୍ଟର ନିମନ୍ତେ ଦିଆଯାଇଥିବା ମାର୍ଗଦର୍ଶିକାକୁ ଯଦି ଆପଣମାନେ ଭଲ ରୂପେ ପଢ଼ୁଛନ୍ତି, ତାହେଲେ ଆପଣମାନଙ୍କର ଏହି ଶିକ୍ଷଣ ସୋପାନ ରେଜିଷ୍ଟର ଆଧାରିତ ସମସ୍ତ ଯାହା ଡାଉଟ୍ସ ରହିଛି, କ୍ଲିଅର ହୋଇଯିବ ବୋଲି ମୁଁ ଆଶା ରଖୁଛି। ଦେଖନ୍ତୁ, ଇଏ ରହିଛି ସେପ୍ଟେମ୍ବର ମାସ ପାଇଁ, ଯାହାକି ଭାଷା ଉପରେ ପର୍ଯ୍ୟବସିତ ରହିଛି। ଆପଣମାନେ ଭଲ ଭାବେ ଜାଣିଛନ୍ତି, ଭାଷାର ଫୋର୍ ବ୍ଲକ୍ ଆପ୍ରୋଚ୍ ରହିଛି, ଯାହାକୁ କି କୁହାଯାଏ ମୌଖିକ ଭାଷାର ବିକାଶ, ଡିକୋଡ଼ିଂ, ପଠନ ଏବଂ ଲିଖନ। ଏଠି କେତେ ଗୁଡ଼ିଏ ଦକ୍ଷତା ଏବଂ ଉପଦକ୍ଷତା ରହିଛି। ଉପରେ ଆପଣମାନେ ଦେଖୁଛନ୍ତି 1, 2, 3, 4, 5, ଏହା ରହିଛି ରୋଲ୍ ନମ୍ବର। ଏଠି ରହିଛି ମୌଖିକ ଭାଷାର ବିକାଶ ଅନ୍ତର୍ଗତ ଦକ୍ଷତା, ଉପଦକ୍ଷତା। ତା ପାଖରେ ଆପଣମାନଙ୍କର ଶିକ୍ଷାର୍ଥୀମାନେ ଯଦି କୌଣସି ଦକ୍ଷତା ହାସଲ କରିବା ପାଇଁ ପାରଙ୍ଗମତା, କୌଣସି ଦକ୍ଷତାକୁ ପାରଙ୍ଗମତା ସହ ହାସଲ କରିଛନ୍ତି, ତାକୁ ଆମେ ଷ୍ଟାର ଚିହ୍ନରେ ଚିହ୍ନିତ କରିବା। ଯଦି କୌଣସି ପିଲା ଶିକ୍ଷକଙ୍କ ସହାୟତା ନେଉଛନ୍ତି, ତାଙ୍କୁ ଆମେ ପ୍ଲସ୍ ଚିହ୍ନରେ ଚିହ୍ନିତ କରିବା ଏବଂ ଯଦି କୌଣସି ଶିକ୍ଷାର୍ଥୀ ଦକ୍ଷତା ହାସଲ କରିପାରି ନାହାନ୍ତି, ବିଦ୍ୟାଳୟକୁ ଆସୁଛନ୍ତି, ତାଙ୍କୁ ଆମେ ରେଡ୍ ଟ୍ରାଇଙ୍ଗଲରେ ଚିହ୍ନିତ କରିବା। ଏଠି ଆପଣମାନେ ରେଡ୍ ଚିହ୍ନ ଦେଇ ସାରିଲା ପରେ ଏଠି କେଉଁ ସିମ୍ବଲରୁ କେତେ ଜଣ ରହିଲେ, ଆପଣମାନେ ଲେଖିନେବେ। ପ୍ଲସ୍ରେ ଆପଣମାନେ ଯେତେ ଜଣ ଅଛନ୍ତି ଲେଖିବେ, ଷ୍ଟାରରେ ଲେଖିଦେବେ। ଏହିପରି ଭାବରେ ଆପଣମାନେ ଲେଖିନେବେ। ଆପଣମାନେ କିପରି ପିଲା ସଂଖ୍ୟା ବାହାର କରିବେ, ତାହା ମୁଁ ମୋର ପୂର୍ବ ଭିଡ଼ିଓ ମାନଙ୍କରେ ଦେଇଦେଇଛି। ଆପଣମାନେ ଯଦି ଚାହିଁବେ, ମୁଁ ତାକୁ ଡେସ୍କ୍ରିପସନରେ ଦେଇଦେବି। ଆପଣମାନେ କିପରି ପିଲା ସଂଖ୍ୟା ନିର୍ଣ୍ଣୟ କରିବେ, କେତେ ପିଲା କେଉଁ ଦକ୍ଷତାରେ ରହିଲେ, ତାହା ମୋର ଚ୍ୟାନେଲରୁ ଦେଖିପାରିବେ। ଏଠି ସମୀକ୍ଷାରେ ଲେଖିବା, ମୌଖିକ ଭାଷା ବିକାଶରେ ଚାରିଜଣ ଶିକ୍ଷାର୍ଥୀ ଷ୍ଟାର ପ୍ରତୀକରେ, ଜଣେ ପ୍ଲସ୍ ସିମ୍ବଲରେ ଅଛନ୍ତି। ଡିକୋଡ଼ିଂରେ ଚାରିଜଣ ଶିକ୍ଷାର୍ଥୀ ଷ୍ଟାର ପ୍ରତୀକରେ, ଜଣେ ପ୍ଲସ୍ ପ୍ରତୀକରେ ଅଛନ୍ତି। ପଠନ ଦକ୍ଷତାରେ ତିନି ଜଣ ଶିକ୍ଷାର୍ଥୀ ଷ୍ଟାର ପ୍ରତୀକରେ, ଦୁଇ ଜଣ ଶିକ୍ଷାର୍ଥୀ ପ୍ଲସ୍ ପ୍ରତୀକରେ ଅଛନ୍ତି। ଲିଖନ ଦକ୍ଷତାରେ ତିନି ଜଣ ଶିକ୍ଷାର୍ଥୀ ଷ୍ଟାର ପ୍ରତୀକରେ ଓ ଦୁଇ ଜଣ ଶିକ୍ଷାର୍ଥୀ ପ୍ଲସ୍ ପ୍ରତୀକରେ ଅଛନ୍ତି। ଏଠି ଆପଣମାନେ ତାରିଖ ନେଇଯିବେ। ମୁଁ 26/10/2025 ଲେଖିଛି। ତଳେ ରହିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର। ଏଠି ମୋଟ ପିଲା ସଂଖ୍ୟା ଲେଖିନେବେ। ଦେଖନ୍ତୁ, ଇଏ ରହିଛି ସେପ୍ଟେମ୍ବର ମାସ ପାଇଁ ଶୈକ୍ଷିକ କୌଶଳ ବା ଶିକ୍ଷଣ କୌଶଳ, ଯାହାକି ଫୋର୍ ବ୍ଲକ୍ ଆପ୍ରୋଚ୍ ଉପରେ ହିଁ ରହିଛି। ମୌଖିକ ଭାଷାର ବିକାଶ, ଡିକୋଡ଼ିଂ, ପଠନ ଏବଂ ଲିଖନ ଉପରେ ଆପଣମାନେ ଏଠି ବହୁତ ଗୁଡ଼ିଏ ଭଲ ଶିକ୍ଷଣ କାର୍ଯ୍ୟ ଦେଇଛି। ଏହି କୌଶଳ ଗୁଡ଼ିକୁ ଅବଲମ୍ବନ କରି ଆପଣମାନେ ପିଲାଙ୍କୁ ଶ୍ରେଣୀ ଶିକ୍ଷାଦାନ ପ୍ରଦାନ କରିବେ। ତାପରେ ଆଗାମୀ କାର୍ଯ୍ୟ ଯୋଜନା ରହିଛି। ମୌଖିକ ଭାଷା ବିକାଶ ଦକ୍ଷତାରେ ଷ୍ଟାର ପ୍ରତୀକରେ ଥିବା ଶିକ୍ଷାର୍ଥୀମାନେ ନିଜ ସହପାଠୀଙ୍କୁ ସାହାଯ୍ୟ କରିବେ ଓ ପ୍ଲସ୍ ପ୍ରତୀକରେ ଥିବା ଶିକ୍ଷାର୍ଥୀଙ୍କୁ ଶବ୍ଦ ଖେଳ, ଗଳ୍ପ କଥନ, ଆଲୋଚନା, ଶିକ୍ଷାଦାନ ପ୍ରକ୍ରିୟାରେ ମାତୃଭାଷାର ବ୍ୟବହାର ଉପରେ ଗୁରୁତ୍ୱ ଦେବି। ଡିକୋଡ଼ିଂରେ ଷ୍ଟାର ପ୍ରତୀକରେ ଥିବା ଶିକ୍ଷାର୍ଥୀମାନେ ନିଜ ସହପାଠୀଙ୍କୁ ସହଯୋଗ କରିବେ ଏବଂ ପ୍ଲସ୍ ପ୍ରତୀକରେ ଥିବା ଶିକ୍ଷାର୍ଥୀମାନଙ୍କୁ ଅକ୍ଷର, ମାତ୍ରା ଚିହ୍ନଟ ସମ୍ବନ୍ଧୀୟ ଖେଳ, ସରଳ ଓ ପରିଚିତ ଶବ୍ଦର ପଠନ ଅଭ୍ୟାସ କରାଇବି। ପ୍ଲସ୍ ପ୍ରତୀକରେ ଥିବା ଶିକ୍ଷାର୍ଥୀଙ୍କ ପଠନ ଦକ୍ଷତାର ଅଭିବୃଦ୍ଧି ପାଇଁ ବଡ଼ ବହି ଦ୍ୱାରା ପିଲାଙ୍କୁ ଛାପା ଲେଖା ଧାରଣା ପ୍ରଦାନ କରିବି। ପ୍ଲସ୍ ପ୍ରତୀକରେ ଥିବା ଶିକ୍ଷାର୍ଥୀମାନଙ୍କର ଲିଖନ ଦକ୍ଷତାର ଅଭିବୃଦ୍ଧି ପାଇଁ ଚିତ୍ରରେ ରଙ୍ଗ ଦେବା, ଦୃଷ୍ଟଲିଖନ, ଚିତ୍ର ଦେଖି ଶବ୍ଦ ଲେଖିବା ଆଦି ଆଧାରିତ କାର୍ଯ୍ୟ ଦେବି। ଏଠି ଦେଖନ୍ତୁ, ସେପ୍ଟେମ୍ବର ମାସର ଗଣିତ। ଆପଣମାନେ ଦେଖୁଛନ୍ତି, ଏଠି ଗଣିତର ଦକ୍ଷତା, ଉପଦକ୍ଷତା ଗୁଡ଼ିକ ରହିଛି। ଦକ୍ଷତାରେ ପ୍ରାକ୍ ଗାଣିତିକ ଧାରଣାର ଉପଦକ୍ଷତା, ସଂଖ୍ୟା ପରିଚୟର ଉପଦକ୍ଷତା, ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟାର ଉପଦକ୍ଷତା, ମାପ ସମ୍ବନ୍ଧୀୟ ଧାରଣା ଏବଂ ସଂରଚନା ତଥ୍ୟ ପରିଚାଳନାର ଉପଦକ୍ଷତା ଗୁଡ଼ିକ ଦେଇଛି। ସାଙ୍ଗମାନେ, ଏବେ ଯେଉଁ ଆମର କ୍ଲଷ୍ଟର ସ୍ତରୀୟ ବୈଠକ ହୋଇଥିଲା, ସେଠି ଆମର କୁହାଯାଇଛି ଯେଉଁଗୁଡ଼ିକ ହାଇଲାଇଟ୍ ହୋଇଛି, କେବଳ ସେଗୁଡ଼ିକୁ ହିଁ ମାର୍କିଂ କରିବାକୁ। ଦେଖନ୍ତୁ, କାହିଁକି ନା ସେଗୁଡ଼ିକ ହେଉଛି ସେହି ମାସର ଶିକ୍ଷଣ ଉପଦକ୍ଷତା ଗୁଡ଼ିକ। ଉପରେ ଅନେକ ଗୁଡ଼ିଏ ଉପଦକ୍ଷତା ଦେଇଛି। କିନ୍ତୁ ଏଗୁଡ଼ିକ ପୂର୍ବ ମାସର ଉପଦକ୍ଷତା। କିନ୍ତୁ ଏତିକି ଯେତିକି ହାଇଲାଇଟ୍ ହୋଇକି ରହିଛି ଆମର ଗେରୁଆ ରଙ୍ଗରେ, ସେତିକି ହେଉଛି ଆମର ଏହି ସେପ୍ଟେମ୍ବର ମାସର ଶୈକ୍ଷିକ ଦକ୍ଷତା ବା ଉପଦକ୍ଷତା। ତେଣୁ ଆମେ ସେତିକି ହିଁ ମାର୍କିଂ କରିବା ବୋଲି ଆମର କ୍ଲଷ୍ଟରରେ କହିଛନ୍ତି। ତେଣୁ ମୁଁ ଏହିପରି କରିଛି। ଆପଣଙ୍କ କ୍ଲଷ୍ଟରରେ ଯଦି ସବୁ ଦକ୍ଷତା ଉପଦକ୍ଷତା ଗୁଡ଼ିକୁ ମାର୍କିଂ କରିବାକୁ କହିଛନ୍ତି, ତାହେଲେ ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ। ଏହିପରି ଭାବରେ ମୁଁ ମାର୍କିଂ କରିଦେଇଛି। ତାପରେ ଦେଖନ୍ତୁ, ସଂକଳନରେ ମଧ୍ୟ ଆମର ରେଡ୍ ଟ୍ରାଇଙ୍ଗଲରେ କେତେ ଜଣ ରହିଲେ, ପ୍ଲସ୍ରେ କେତେଟା ସିମ୍ବଲ ରହିଛି, ଷ୍ଟାରରେ କେତେଟା ସିମ୍ବଲ ରହିଛି, ଏହିପରି ଭାବରେ ମୁଁ କରିଦେଇଛି। ତାପରେ ପିଲା ସଂଖ୍ୟା ମୁଁ ବାହାର କରିନେଇଛି। ଏହି ପିଲା ସଂଖ୍ୟା ଆପଣମାନେ କିପରି ବାହାର କରିବେ, ତାହା ମୋର ପୂର୍ବ ଭିଡ଼ିଓରୁ ଆପଣମାନେ ଦେଖିପାରିବେ। ଏଥି ସମୀକ୍ଷା ରହିଛି। ସମୀକ୍ଷାରେ ଲେଖିବା, ସେପ୍ଟେମ୍ବର ମାସର ସମସ୍ତ ଦକ୍ଷତା ଉପଦକ୍ଷତାରେ ଚାରି ଜଣ ଶିକ୍ଷାର୍ଥୀ ଷ୍ଟାର ପ୍ରତୀକରେ, ଜଣେ ଶିକ୍ଷାର୍ଥୀ କିଛି ଉପଦକ୍ଷତାରେ ଷ୍ଟାର ପ୍ରତୀକରେ ଓ କିଛି ଉପଦକ୍ଷତାରେ ପ୍ଲସ୍ ପ୍ରତୀକରେ ଅଛନ୍ତି। ତାପରେ ଏଠି ଦେଖନ୍ତୁ, ଆମର ସେପ୍ଟେମ୍ବର ମାସର ଯେଉଁ ସବୁ ଉପଦକ୍ଷତା ଗୁଡ଼ିକ ଥିଲା, ସେହି ଆଧାରିତ ଏଠି ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଦେଇଛି। ଏହି ଶିକ୍ଷଣ କାର୍ଯ୍ୟ ଗୁଡ଼ିକୁ ଭଲସେ ଦେଖି ଆପଣମାନେ ଶ୍ରେଣୀ ପରିଚାଳନା କରିପାରିବେ। ତାପରେ ଏଠି ତାରିଖ ଦେଇଛି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର ଦେଇଛି ଏବଂ ମୋଟ ଶିକ୍ଷାର୍ଥୀ ସଂଖ୍ୟା ଆପଣ ଲେଖିନେବେ। ଏପଟେ ମଧ୍ୟ ଆମର ସେହି ସେପ୍ଟେମ୍ବର ମାସର ଯେଉଁ ଉପଦକ୍ଷତା ଗୁଡ଼ିକ ରହିଛି, ସେହି ଆଧାରିତ ଶିକ୍ଷଣ କାର୍ଯ୍ୟ ଗୁଡ଼ିକୁ ସିଆର୍ଏ ମେଥଡ଼ରେ କିପରି କରାଯିବ, ତାହା ଏଠି ଦିଆଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆଗାମୀ କାର୍ଯ୍ୟ ଯୋଜନାରେ ଆମେ କ'ଣ ଲେଖିବା ନା ସଂଖ୍ୟା ପରିଚୟ, ସଂଖ୍ୟା ସାଂଖ୍ୟିକ ପ୍ରକ୍ରିୟା, ମାପ ସମ୍ବନ୍ଧୀୟ ଧାରଣା, ସଂରଚନା ଓ ତଥ୍ୟ ପରିଚାଳନା ଆଧାରିତ ଉପଦକ୍ଷତାରେ ଷ୍ଟାର ପ୍ରତୀକରେ ଥିବା ଶିକ୍ଷାର୍ଥୀମାନଙ୍କୁ ଅଧିକ ଜଟିଳ ଓ ଉଚ୍ଚସ୍ତରୀୟ ଚିନ୍ତନ ଭିତ୍ତିକ କାର୍ଯ୍ୟ ଦେବା ପାଇଁ ଜିକେ କିଟ୍ର ବାସ୍ତବ ବସ୍ତୁ ସହ ଉପଦକ୍ଷତା ଆଧାରିତ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରି ସମାଧାନ କରିବାକୁ କହିବି। ତାପରେ ସେପ୍ଟେମ୍ବର ମାସର ଦକ୍ଷତା ଉପଦକ୍ଷତାରେ ଯେଉଁମାନେ ପ୍ଲସ୍ ପ୍ରତୀକରେ ଅଛନ୍ତି, ସେମାନଙ୍କୁ ସଂଖ୍ୟା ସୂଚକକୁ ଚିହ୍ନିବା, ବସ୍ତୁ ସମୂହକୁ ମିଶାଇ ଗଣିବା, ସପ୍ତାହର ଦିନ ବାର କହିବା ଆଧାରିତ କାର୍ଯ୍ୟ କରିବା ପାଇଁ ସିଆର୍ଏ ପଦ୍ଧତିର ସାହାଯ୍ୟ ନେବି ଓ କାର୍ଯ୍ୟ ଫର୍ଦ୍ଦ ପ୍ରଦାନ କରିବି। ଏବେ ଦେଖନ୍ତୁ, ଆପଣମାନଙ୍କର ଶେଷ ପୃଷ୍ଠାରେ ଅଛି ଆମ ପ୍ରଗତି ଆମ ପଦକ୍ଷେପ। ତା ଅର୍ଥ ଏଠି ଆପଣମାନେ ଯେଉଁ ଆଗାମୀ କାର୍ଯ୍ୟ ଯୋଜନା ନେଲେ, ସେ ଅନୁଯାୟୀ ଶୈକ୍ଷିକ ପ୍ରଗତିରେ, ଦେଖନ୍ତୁ, ହେଡ଼ିଂ ଦେଇଛି ଶୈକ୍ଷିକ ପ୍ରଗତି ନିମନ୍ତେ ନିଆଯାଇଥିବା ପଦକ୍ଷେପ। ତା ଅର୍ଥ ଆପଣ ଯେଉଁ ଆଗାମୀ କାର୍ଯ୍ୟ ଯୋଜନା ନେଲେ ଭାଷା ଏବଂ ସଂଖ୍ୟା ଜ୍ଞାନ ପାଇଁ, ସେହି ଆଧାରିତ ପଦକ୍ଷେପ କିଛି ଆପଣମାନେ ଲେଖିବେ। ଦେଖନ୍ତୁ, ସେପ୍ଟେମ୍ବର ମାସର ଆମର କ'ଣ ନେବା ଭାଷା ପାଇଁ ଏବଂ ଗଣିତ ପାଇଁ ନା ଶିକ୍ଷାର୍ଥୀଙ୍କ ଭାଷା ଜ୍ଞାନ ଦକ୍ଷତାର ଶୈକ୍ଷିକ ପ୍ରଗତି ନିମନ୍ତେ ଗଳ୍ପ କଥନ, ପରିଚିତ ଶବ୍ଦର ପଠନ, ଛାପା ଲେଖାର ଧାରଣା ଓ ଦୃଷ୍ଟ ଲିଖନ ଆଧାରିତ କାର୍ଯ୍ୟ କରାଇବି। ସେହିପରି ସଂଖ୍ୟା ଜ୍ଞାନ ପାଇଁ କ'ଣ କରିବା ନା ଶିକ୍ଷାର୍ଥୀଙ୍କ ସଂଖ୍ୟା ଜ୍ଞାନ ଦକ୍ଷତାର ଶୈକ୍ଷିକ ପ୍ରଗତି ନିମନ୍ତେ ଜିକେ କିଟ୍ର ବ୍ୟବହାର, ସପ୍ତାହର ଦିନ ବାର, ବସ୍ତୁ ସମୂହକୁ ମିଶାଇ ଗଣିବା ଆଧାରିତ କାର୍ଯ୍ୟ କରାଇବି। ତେଣୁ ଆପଣମାନେ ଦେଖିଲେ, ଏହା ଥିଲା ଆମର ଶୈକ୍ଷିକ ପ୍ରଗତି ନିମନ୍ତେ ନିଆଯାଇଥିବା ପଦକ୍ଷେପ, ଯାହାକି ସେପ୍ଟେମ୍ବର ମାସ ପାଇଁ ରହିଛି। ତାପରେ ଏଠି ବାରମ୍ବାର ପଚରା ଯାଉଥିବା ପ୍ରଶ୍ନ ରହିଛି। ଆପଣମାନଙ୍କ ମନରେ ଉଙ୍କି ମାରୁଥିବା କିଛି ପ୍ରଶ୍ନର ଉତ୍ତର ଏଠି ଦେଇଛି। ତେଣୁ ଆପଣମାନେ ଏହାକୁ ଭଲ ରୂପେ ପଢ଼ିବେ, ଯାହାଫଳରେ କି କିଛିଟା ଆପଣଙ୍କର ସମସ୍ୟାର ସମାଧାନ ଏଠୁ ପାଇପାରିବେ। ଦେଖନ୍ତୁ, ସେପ୍ଟେମ୍ବର ମାସ ପାଇଁ ଆଉ ଗୋଟିଏ ଏକ୍ସଟ୍ରା ପେଜ୍ ରହିଛି, ସଂକଳନ ଫର୍ଦ୍ଦ। ଏହାକୁ ମଧ୍ୟ ଆପଣମାନେ ପୂରଣ କରିବେ। ମୁଁ ଏହାକୁ କିପରି ପୂରଣ କରାଯିବ, ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଆଣିଦେବି। ଆଶା କରୁଛି, ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କ ପାଇଁ କାର୍ଯ୍ୟରେ ଆସିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ଦେବେ। ଯେଉଁ ବନ୍ଧୁମାନେ ମୋ ଚ୍ୟାନେଲକୁ ନୂଆରେ ଆସୁଛନ୍ତି, ଅନୁରୋଧ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।